ଭିଡିଓ ପୋଷ୍ଟ କରି ଭାରତୀୟ ଦଳକୁ ଧମକ ଦେଲେ ଶୋଏବ ଅଖତର। ଟି-20 ବିଶ୍ୱକପ୍ 2022ରେ ରବିବାର ଦିନ ପାକିସ୍ତାନ କ୍ରିକେଟ ଦଳର ଭାଗ୍ୟ ସେତେବେଳେ ଖୋଲିଯାଇଥିଲା, ଯେତେବେଳେ ନେଦରଲାଣ୍ଡ ଭଳି ଏକ ଦୁର୍ବଳ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ସେମିଫାଇନାଲ ଦୌଡ଼ରୁ ବାହାର କରିଦେଇଥିଲା। ସେମିଫାଇନାଲର ଦୌଡ଼ରୁ ଦକ୍ଷିଣ ଆଫ୍ରିକା ବାହାରିବା ପରେ ପାକିସ୍ତାନ ପାଇଁ ରାସ୍ତା ସଫା ହୋଇଯାଇଥିଲା। ପାକିସ୍ତାନ ବାଂଲାଦେଶକୁ ଶେଷ ଗ୍ରୁପ୍ ମ୍ୟାଚ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଟି-20 ବିଶ୍ୱକପ୍ 2022ରେ ହଠାତ୍ ପାକିସ୍ତାନକୁ ଜୀବନ ମିଳିବା ଭଳି ପରିସ୍ଥିତି ଆସିବା ପରେ ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ଭାରତୀୟ ଦଳକୁ ଧମକ ଦେଇଛନ୍ତି। ଶୋଏବ ଅଖତର ଏକ ଭିଡିଓ ପୋଷ୍ଟ କରି ଭାରତୀୟ କ୍ରିକେଟ ଦଳ ସମ୍ପର୍କରେ ନିଜର ଏକ ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳୁଥିବା ଭାରତୀୟ ଦଳକୁ ଶୋଏବ ଅଖତର ଧମକ ଦେଇ କହିଛନ୍ତି ଯେ ଆମକୁ ପୁଣି ଥରେ ଭେଟିବାକୁ ପଡ଼ିବ। ଶୋଏବଙ୍କ ଇଶାରାରୁ ଜଣାପଡ଼ୁଛି କି ଟି-20 ବିଶ୍ୱକପ୍ 2022ର ଫାଇନାଲରେ ଭାରତ ଏବଂ ପାକିସ୍ତାନ ଦଳ ପୁଣି ଥରେ ଭେଟାଭେଟି ହେବାକୁ ଯାଉଛନ୍ତି ବୋଲି ସେ କହିଛନ୍ତି। ଏଥିସହ ଶୋଏବ ପୁଣି କହିଛନ୍ତି, "ହଁ, ତୁମେ କହୁଥିଲ ଯେ ଆମେ ବାହାରିଗଲୁ। ବର୍ତ୍ତମାନ ତୁମେ ରହିଯାଅ। ଏବେ ତୁମ ସହ ପୁଣି ଦେଖାହବ ଆମର।" ଭାରତୀୟ ଦଳକୁ ନେଇ ଶୋଏବ ଅଖତରଙ୍କ ଏପରି ମତ ଉପରେ ଆପଣଙ୍କର ରାୟ କ'ଣ, କମେଣ୍ଟ କରି ଜଣାନ୍ତୁ।